ନମସ୍କାର। ଆଜିର ନୂତନ ଶବ୍ଦ ହେଉଛି SYMPATHY। ଆକୁ ଆମେ ଉଚ୍ଚାରଣ କରିବା ସିମ୍ପଥି, ସିମ୍ପଥି। ସିମ୍ପଥିର ସରଳ ଓଡ଼ିଆ ଅର୍ଥ ହେଉଛି, ଯେତେବେଳେ ଆମେ ଅନ୍ୟ କାହାରି ଦୁଃଖ, ପୀଡ଼ା କିମ୍ବା କଷ୍ଟକୁ ଅନୁଭବ କରି ତାହା ପାଇଁ ଦୁଃଖିତ ହେଉଛୁ ଓ ସେଥିପାଇଁ ମନରୁ ସହାନୁଭୂତି ଜଣାଉଛୁ, ତାକୁ ଆମେ କହିବା ସିମ୍ପଥି। ଓଡ଼ିଆରେ ଅର୍ଥ ହେଉଛି ସହାନୁଭୂତି, ସମ୍ବେଦନା, କରୁଣା, ସମର୍ଥନ କିମ୍ବା ଅନୁକମ୍ପା। ଉଦାହରଣ ସ୍ୱରୂପ ବୁଝିବା। She expressed sympathy for the victims। ମାନେ ସେ ପୀଡ଼ିତମାନଙ୍କ ପ୍ରତି ସହାନୁଭୂତି ପ୍ରକାଶ କରିଥିଲେ। ସିର ଅର୍ଥ ହେଉଛି ସେ, ଏକ୍ସପ୍ରେସ୍ର ଅର୍ଥ ହେଉଛି ପ୍ରକାଶ କରିଥିଲେ, ସିମ୍ପଥିର ଅର୍ଥ ହେଉଛି ସହାନୁଭୂତି, ଫର୍ର ଅର୍ଥ ହେଉଛି ପ୍ରତି, ଭିକ୍ଟିମ୍ସର ଅର୍ଥ ହେଉଛି ପୀଡ଼ିତମାନଙ୍କ। ଦ୍ୱିତୀୟ ଉଦାହରଣ, I have great sympathy for the poor। ମାନେ ମୋର ଗରିବମାନଙ୍କ ପ୍ରତି ବହୁତ ସହାନୁଭୂତି ଅଛି। ଆଇର ଅର୍ଥ ହେଉଛି ସେ, ହ୍ୟାଭ୍ର ଅର୍ଥ ହେଉଛି ଅଛି, ଗ୍ରେଟ୍ର ଅର୍ଥ ହେଉଛି ବହୁତ, ସିମ୍ପଥିର ଅର୍ଥ ହେଉଛି ସହାନୁଭୂତି, ଫର୍ର ଅର୍ଥ ହେଉଛି ପ୍ରତି, ପୁଅର ଅର୍ଥ ହେଉଛି ଗରିବମାନଙ୍କ। ତୃତୀୟ ଉଦାହରଣ, He received sympathy from his friends। ମାନେ ସେ ତାଙ୍କ ବନ୍ଧୁମାନଙ୍କ ଠାରୁ ସହାନୁଭୂତି ପାଇଲେ। ହିର ଅର୍ଥ ହେଉଛି ସେ, ରିସିଭ୍ର ଅର୍ଥ ହେଉଛି ପାଇଲେ, ସିମ୍ପଥିର ଅର୍ଥ ହେଉଛି ସହାନୁଭୂତି, ଫ୍ରେଣ୍ଡସ୍ର ଅର୍ଥ ହେଉଛି ବନ୍ଧୁମାନଙ୍କ ଠାରୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।